ପିଲାମାନେ ଗତ ଭିଡିଓରେ ତମେମାନେ ଦେଖିଲ ଯେ କିପରି ପାଞ୍ଚଟି ବଂଶୀର ଗଣନା କରାଗଲା ଏବଂ ପିଲାମାନଙ୍କ ମଧ୍ୟରେ ବଣ୍ଟାଗଲା। ଏହି ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦେଖିବା ଯେଉଁଥିରେ ସଂଖ୍ୟାର ତୁଳନା କରିବା। ଆଜି ପିଙ୍କି ତା ମା ସହିତ ଚିଡ଼ିଆଖାନା ଯାଇଛି। ମା, ଏଠାରେ ତ ଆହୁରି ଅନେକ ଭିନ୍ନ ଭିନ୍ନ ପ୍ରକାରର ପଶୁ ଅଛନ୍ତି। ହଁ ଝିଅ, କ'ଣ ତମେ ମତେ କହିପାରିବ ଯେ ପ୍ରତି ଖୁଆଡ଼ ମଧ୍ୟରେ କେତୋଟି ଓ କେଉଁ ପଶୁ ଅଛନ୍ତି? ସେଇ ଖୁଆଡ଼ରେ ଗୋଟିଏ ସିଂହ ଅଛି, ସେଥିରେ ଏକେ ଓ ଦୁଇ ଦୁଇଟି ଭାଲୁ ଅଛନ୍ତି। ଏହା ସହିତ ଥିବା ଖୁଆଡ଼ରେ ଏକେ ଦୁଇ ଓ ତିନି ତିନୋଟି ହରିଣ ଅଛନ୍ତି, ଏବଂ ସେହି ଖୁଆଡ଼ରେ ଏକେ ଦୁଇ ତିନି ଓ ଚାରି ଚାରୋଟି ମାଙ୍କଡ଼ ଅଛନ୍ତି। ମା, କିନ୍ତୁ ସେ ପାଣି ଥିବା ଖୁଆଡ଼ରେ କେଉଁ ପଶୁ ଅଛି ତାକୁ ତ ମୁଁ ପୂର୍ବରୁ କେବେ ଦେଖିନି। ପିଲାମାନେ, କ'ଣ ତମେମାନେ କହିପାରିବ ଯେ ପାଣିରେ ଥିବା ଖୁଆଡ଼ରେ କେଉଁ ପଶୁ ଅଛି ଓ ତାର ସଂଖ୍ୟା କେତେ? ଆସ ଦେଖିବା। ଝିଅ, ସେହି ଖୁଆଡ଼ରେ କୁମ୍ଭୀର ଅଛନ୍ତି, କ'ଣ ତମେ କହିପାରିବ କି କେତୋଟି କୁମ୍ଭୀର ଅଛନ୍ତି? ଏକେ ଦୁଇ ତିନି ଚାରି ଏବଂ ପାଞ୍ଚେ, ଅର୍ଥାତ୍ ଏହି ଖୁଆଡ଼ରେ ପାଞ୍ଚଟି କୁମ୍ଭୀର ଅଛନ୍ତି। ପୁରା ଠିକ୍ କହିଛ, ବହୁତ ବଢିଆ ପିଙ୍କି। ଏହି ସବୁ ପଶୁ କେତେ ଅଲଗା ଓ ରଙ୍ଗୀନ, ଘରକୁ ଯାଇ ମୁଁ ଏସବୁର ଚିତ୍ର କରିବି। ଠିକ୍ ଅଛି ଝିଅ, ଚାଲ ଏବେ ଘରକୁ ଯିବା। ଏବେ ପିଙ୍କି ଘରକୁ ଯାଇ ସବୁ ପଶୁଙ୍କର ଚିତ୍ର କରୁଛି। ଦେଖ ମା, କେମିତି ହେଇଛି ଏଇ ଚିତ୍ର। ୱା ପିଙ୍କି, ତମେ ତ ବହୁତ ସୁନ୍ଦର ଚିତ୍ର କରିଛ। ଚାଲ ଏବେ ସବୁ ଏକ ପ୍ରକାରର ପଶୁମାନଙ୍କୁ ନେଇ ଏକ ସମୂହ କରିବା ଏବଂ ପ୍ରତି ସମୂହକୁ ଗୋଟିଏ ନାମ ଦେବା। ଠିକ୍ ଅଛି ମା, କିନ୍ତୁ କ'ଣ ନାମ ଦେବି? ଝିଅ, ପ୍ରତି ସମୂହର ନାମ ସେଥିରେ ଥିବା ପଶୁର ନାମ ହେବା ଆବଶ୍ୟକ। ଏବେ ପ୍ରତି ସମୂହ ତଳେ ସେହି ସମୂହରେ ଯେତିକି ପଶୁ ଅଛନ୍ତି ସେହି ସଂଖ୍ୟାକୁ ଲେଖ। ଏବେ କ'ଣ ତମେ ମତେ କହିପାରିବ ଯେ ସିଂହ ଥିବା ସମୂହରେ ଅଧିକ ପଶୁ ଅଛନ୍ତି ନା ମାଙ୍କଡ଼ ଥିବା ସମୂହରେ? ସିଂହ ଥିବା ସମୂହରେ ଗୋଟିଏ ପଶୁ ଅଛି ଓ ମାଙ୍କଡ଼ ଥିବା ସମୂହରେ ଚାରୋଟି ପଶୁ ଅଛନ୍ତି। ସଂଖ୍ୟାରେ ଚାରି ଏକରୁ ଅଧିକ ଅଟେ, ସେଥିପାଇଁ ମାଙ୍କଡ଼ ଥିବା ସମୂହରେ ଅଧିକ ପଶୁ ଅଛନ୍ତି। ବହୁତ ବଢିଆ ପିଙ୍କି, ଚାଲ ଏବେ କୁହ ଯେ ହରିଣ ଥିବା ସମୂହରେ କମ୍ ପଶୁ ଅଛନ୍ତି ନା କୁମ୍ଭୀର ଥିବା ସମୂହରେ? ହରିଣ ଥିବା ସମୂହରେ ତିନୋଟି ପଶୁ ଅଛନ୍ତି ଏବଂ କୁମ୍ଭୀର ଥିବା ସମୂହରେ ପାଞ୍ଚଟି ପଶୁ ଅଛନ୍ତି। ସଂଖ୍ୟାରେ ତିନି ପାଞ୍ଚ ଠାରୁ କମ୍ ଅଟେ, ତେଣୁ ହରିଣ ଥିବା ସମୂହରେ କମ୍ ପଶୁ ଅଛନ୍ତି। ବହୁତ ବଢିଆ ପିଙ୍କି, ଯାଅ ଏବେ ଜଲ୍ଦି ହାତ ଧୋଇକି ଆସ, ମୁଁ ଖାଦ୍ୟ ପରଷୁଛି। ପିଲାମାନେ, ଏଇ ଉଦାହରଣରେ ତମେ ଦେଖିଲ କିପରି ପିଙ୍କି ଅଲଗା ଅଲଗା ପଶୁଙ୍କର ସଂଖ୍ୟାର ତୁଳନା କଲା। କ'ଣ ତମେମାନେ ମଧ୍ୟ ପିଙ୍କି ପରି ତମ ପାଖରେ ଥିବା ବସ୍ତୁର ସଂଖ୍ୟାର ତୁଳନା କରିପାରିବ? ଏବେ କୁହ, କେଉଁ ପାତ୍ରରେ ଅଧିକ କଲମ ରହିଛି? ପ୍ରଥମ ପାତ୍ର ଯେଉଁଥିରେ ପାଞ୍ଚଟି କଲମ ରହିଛି ନା ଦ୍ୱିତୀୟ ଯେଉଁଥିରେ ଦୁଇଟି କଲମ ରହିଛି? ବିଲକୁଲ ଠିକ୍, ପାଞ୍ଚଟି କଲମ ଦୁଇଟି କଲମରୁ ସଂଖ୍ୟାରେ ଅଧିକ ଅଟେ, ତେଣୁ ପ୍ରଥମ ପାତ୍ରରେ ଅଧିକ କଲମ ରହିଛି। ପିଲାମାନେ, ଆଜି ପାଇଁ କେବଳ ଏତିକି। ଏଇ ଭିଡିଓରେ ଆମେ ଏକରୁ ପାଞ୍ଚ ପର୍ଯ୍ୟନ୍ତ ସଂଖ୍ୟାର କିଛି ଉଦାହରଣ ଦେଖିଲୁ ଯେଉଁଥିରେ ଆମେ ଏହି ସଂଖ୍ୟାର ତୁଳନା କଲୁ। ପରବର୍ତ୍ତୀ ଭିଡିଓରେ ଆମେ ଆଉ କିଛି ମଜାଦାର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ସାଙ୍ଗମାନେ।